କଥାରେ ଅଛି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, କି କେତେବେଳେ ବଦଳି ଯାଏ ତାର କୌଣସି ଗ୍ୟାରେଣ୍ଟି ନଥାଏ। ଯାହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ରବିବାର ସମୀରଙ୍କ ବିଜେଡି ଛାଡ଼ି ବିଜେପିରେ ମିଶିବା ଦୃଶ୍ୟରୁ ସ୍ପଷ୍ଟ ପରିଲକ୍ଷିତ ହୋଇଛି। ଚଳିତ ଥର ଟିକେଟ୍ କଟିବାରୁ ତିନି ଦଶନ୍ଧିର ସମ୍ପର୍କକୁ ପାଦରେ ଆଡ଼େଇ ଦେଇ ସମୀର ବିରୋଧୀଙ୍କ ସହ ହାତ ମିଳାଇଛନ୍ତି। ତେବେ ସମୀରଙ୍କ ଏଭଳି ପଦକ୍ଷେପ ପରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ସମୀରଙ୍କ ପରେ ପରେ ଏବେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ପାଳି, କାରଣ ସମୀରଙ୍କ ପରି ଅମରଙ୍କର ମଧ୍ୟ ସମାନ ଦଶା। ବଡ଼ଚଣାରୁ ଛଅ ଥର ବିଧାୟକ ରହିବା ପରେ ବି ଅମରଙ୍କୁ ଦଳ ଏଥର ଟିକେଟ୍ ଦେଇନି। ତାଙ୍କ ବଦଳରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି, ଯାହାକୁ ନେଇ ପୂର୍ବରୁ ଅମର ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ପରେ ଦଳର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସମର୍ଥନ ଜଣାଇଥିଲେ। କିନ୍ତୁ କିଛି ଦିନ ଚୁପ୍ ରହିବା ପରେ ସମୀର ଯଦି ଏଭଳି କିଛି ନିଷ୍ପତ୍ତି ନେଇପାରିଲେ ତେବେ ଅମର ମଧ୍ୟ ଏଭଳି କିଛି କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଟିକେଟ୍ କଟିବା ପରେ ଅମର ବର୍ଷାଙ୍କୁ ସପୋର୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖାଲି ସେତିକି ନୁହେଁ, ବର୍ଷା ଅମରଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେବା ସହିତ ଦଳର ସୁପ୍ରିମୋ ନବୀନ ନିବାସରେ ବୈଠକ ଡାକି ବର୍ଷାଙ୍କୁ ଜିତାଇବା ପାଇଁ ବଡ଼ଚଣାର ହେଭିୱେଟ୍ ନେତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଏହା ପରେ ବି ଅମର ବର୍ଷାଙ୍କ ସହ ପ୍ରଚାର କରୁଥିବା ନଜର ଆସୁନାହାନ୍ତି, ଏକଦମ ଚୁପ୍ ବସିଛନ୍ତି। ଯାହାକୁ ଆକଳନ କଲେ ଜଣାପଡ଼ୁଛି ଯେ ଅମରଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ଆଗାମୀ ଦିନରେ ସତ ହୋଇପାରେ। ତେବେ ଦେଖାଯାଉ ଅମର ସମୀରଙ୍କ ପଥ ଅନୁସରଣ କରୁଛନ୍ତି ନା ନବୀନଙ୍କ ସହ ଯୋଡ଼ି ହୋଇ ରହୁଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।